ए ମୁଁ ପଚାରିଲି ମୁଁ କହିଲି ଗୋଟେ ପିଲାକୁ ମୁଁ ପଚାରିଲି ତମେ ମୋତେ ଭଲ ପାଇବ ନା ଭଲ ତ ପାଆନ୍ତି କିନ୍ତୁ ପ୍ରଥମ ମୋ ମନରୁ ଯାଉନି ସେକେଣ୍ଡ ତ ହୃଦୟରୁ କାଢ଼ି ହେଉନି ତୃତୀୟରେ ତ ତମେ ଆଇଲ ତମକୁ ମନା କରି ହେଉନି। ମୁଁ କହିଲି କହୁନୁ ଭଲ ପାଇବୁ କି ନାହିଁ ଏତେ ଧନ୍ଦା କ'ଣ ଚଲେଇଛୁ? ଧନ୍ଦା ଚଲେଇଛୁ କହୁଛି ନା ତମେ ଚାଓନି ମୋତେ ଛାଡ଼ିକି ଚାଓନି ମୁଁ ତୁମକୁ ଦେଖିକି ମୋର ଫାଷ୍ଟ କ୍ରସ୍ ତୁମେ ହେଇଗଲ। ମୁଁ କହିଲି ଆଉ ଯେଉଁ ଫାଷ୍ଟ ଲଭ୍ ଥିଲା ସେ କ'ଣ ସେକେଣ୍ଡ କ୍ରସ୍ ଥିଲା ନା ଯେଉଁ ସେକେଣ୍ଡରେ ଯିଏ ଥିଲା ସେ ତୋର ଥାର୍ଡ଼ କ୍ରସ୍ ଥିଲା ଓ ମୁଁ ଆଗକୁ ପଳେଇଲି ନାଇଁ ଗୋଟେ ଧନ୍ଦା ଚଲେଇଛୁ। ଆରେ ମୁଁ ଦେଖୁଥିଲି ତତେ ଟ୍ରାଏ କରୁଥିଲି ତୁ ତୋ ଉତ୍ତର କ'ଣ ଦେଉଛୁ। ମୁଁ ଜାଣିଛି ତୋର 3ଟା ଗାର୍ଲଫ୍ରେଣ୍ଡ 2ଟା ଗାର୍ଲଫ୍ରେଣ୍ଡ। ମୁଁ ଯଦି ତୋତେ ହଁ ମାରି ଦେଇଥାନ୍ତି କି ତୁ ଯଦି ହଁ ମାରି ଦେଇଥାନ୍ତୁ ତୁ ମୋତେ ମାନେ କହିନଥାନ୍ତୁ ଯେ ମୋର ଗାର୍ଲଫ୍ରେଣ୍ଡ ଅଛନ୍ତି ବୋଲି କହିଥାନ୍ତୁ ଆଇ ହାଭ୍ ନୋ ଗାର୍ଲଫ୍ରେଣ୍ଡ। ଏଥିପାଇଁ କହିଲୁ ମୁଁ ଜାଣି ଦେଇଛି ନା ତୋ ବିଷୟରେ। ମୋ ସାଙ୍ଗେ ପଙ୍ଗା ନେବୁନି ହେଲା। ତତେ ମୁଁ ଟ୍ରାଏ କରୁଥିଲି ତୁ କ'ଣ କହୁଛୁ।